ନମସ୍କାର, ମୁଁ ତ୍ରିଲୋଚନ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 4 ଦିନ ବନ୍ଦ ରହିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର କାମ। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଆଜି ଶ୍ରୀମନ୍ଦିରରେ ପ୍ରଭୁଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେବ। ସେହିପରି ମଙ୍ଗଳବାର ରାମାଭିଷେକ ନୀତି କରାଯିବା ସହ ବୁଧବାର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହି ବିଶେଷ ନୀତି ସମ୍ପାଦନକୁ ଦୃଷ୍ଟିରେ ରଖି ଆଜିଠାରୁ 24 ତାରିଖ ଯାଏଁ ରତ୍ନଭଣ୍ଡାରର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବ। ମିଳିଲା ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ସୂଚନା। ପରବର୍ତ୍ତୀ ଖବର, ଆଜି ସମ୍ବଲପୁରରେ ହେବ ପଶ୍ଚିମ ଓଡ଼ିଶାବାସୀମାନଙ୍କର ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଶିବିର। ଏହା ପୂର୍ବରୁ ସମୀକ୍ଷା ବୈଠକ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହି ଶିବିର ସମ୍ବଲପୁରରେ ଦୁର୍ଗାପଲ୍ଲୀଠାରେ ହେବ। ପରବର୍ତ୍ତୀ ଖବର, ନୂତନ ରାସନ କାର୍ଡ ଆବେଦନକାରୀମାନଙ୍କ ପାଇଁ ଇ-କେୱାଇସି ଯାଞ୍ଚ ଜରୁରୀ। ଏ ନେଇ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, କାଳବୈଶାଖୀ ବର୍ଷା ପାଇଁ ଆଜି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗୋଟିଏ ପଟରେ ରାଜଧାନୀରେ ଲାଗି ରହିଛି କାଳବୈଶାଖୀ ବର୍ଷା। ତେବେ ଆହୁରି ମଧ୍ୟ କିଛି ଦିନ ଧରି ରହିବ ଏହି ବର୍ଷା। ଏହା ନେଇ ଭୁବନେଶ୍ୱର ପାଣିପାଗ ବିଭାଗରୁ ସୂଚନା ମିଳିଛି। ଆଜି ପାଇଁ କେନ୍ଦୁଝର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁରର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାମାନଙ୍କରେ ଆଜି 30ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ତୋଫାନର ମଧ୍ୟ ଆଶଙ୍କା ରହିଛି। ପରବର୍ତ୍ତୀ ଖବର, 30ଟି ଜିଲ୍ଲାରେ ଖୋଲିଲା 30ଟି ଖେଲୋ ଇଣ୍ଡିଆ ସେଣ୍ଟର। ଏହି ସେଣ୍ଟରରେ କୋଚ୍ ରହିବେ ପୂର୍ବତନ ଚାମ୍ପିୟନ୍ସ ଖେଳାଳି। ଏହା ନେଇ ସୂଚନା ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏହା ସହିତ ସେ ଅନେକ କଥା କହିଥିଲେ। ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।